ଆଜି ମୁଁ ତୁମକୁ କହିବି ଚାଣକ୍ୟଙ୍କ 10ଟି ଏମିତି ନୀତି, ଯଦି ତୁମେ ଏଗୁଡ଼ିକୁ ଜୀବନରେ ଆପଣାଅ, ଲୋକେ ତୁମକୁ ଅନଦେଖା କରିପାରିବେ ନାହିଁ। ଧ୍ୟାନ ଦେଇ ଶୁଣ, କାରଣ ଶେଷ ନୀତି ତୁମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଚାଣକ୍ୟ କହିଛନ୍ତି, ସମ୍ମାନ କେବେ ମାଗିଲେ ମିଳେନି, ଏହାକୁ କମାଇବାକୁ ପଡ଼େ। ଧର ତୁମ ଗାଁରେ ଦୁଇ ଜଣ ଲୋକ ଅଛନ୍ତି। ଏକ ଜଣ ସବୁବେଳେ ଗର୍ବ କରେ, ଆଉ ଏକ ଜଣ ସବୁବେଳେ ନମ୍ର ରହେ। କିଛି ଦିନ ପରେ ଦେଖିବୁ, ଲୋକେ ନମ୍ର ଲୋକଙ୍କୁ ଭଲ ପାଆନ୍ତି, ତାଙ୍କୁ ସମ୍ମାନ କରନ୍ତି। କାହିଁକି? କାରଣ ସମ୍ମାନ କଥାରେ ନୁହେଁ, ଆଚରଣରେ ମିଳେ। ସେଥିପାଇଁ ଯଦି ତୁମେ ସତରେ ସମ୍ମାନ ଚାହୁଁଛ, ପ୍ରଥମେ ଅନ୍ୟଙ୍କୁ ସମ୍ମାନ ଦିଅ। ଚାଣକ୍ୟ କହିଛନ୍ତି, ସତ୍ୟ ମିତ୍ର ସେହି ଯେ କଷ୍ଟ ସମୟରେ ସହିତ ରହେ। ଧର ତୁମର ଦୁଇ ଜଣ ମିତ୍ର ଅଛନ୍ତି। ଏକ ଜଣ ସୁଖ ସମୟରେ ମାତ୍ର ଆସେ, ଆଉ ଏକ ଜଣ ଦୁଃଖ ସମୟରେ ମଧ୍ୟ ସହିତ ରହେ। ତୁମେ କାହାକୁ ବିଶ୍ୱାସ କରିବ? ନିଶ୍ଚିତ ଭାବେ ଦ୍ୱିତୀୟ ଲୋକକୁ। ଜୀବନରେ ଭୁଲ ମିତ୍ର ତୁମକୁ ନଷ୍ଟ କରିଦେବ, ସଠିକ ମିତ୍ର ତୁମକୁ ଉଚ୍ଚ କରିଦେବ। ଚାଣକ୍ୟ କହିଛନ୍ତି, ଶତ୍ରୁକୁ କେବେ ଛୋଟ ଭାବନ୍ତୁ ନାହିଁ। ଛୋଟ ଆଗୁନ ବଡ଼ ଅଗ୍ନି ହେବାକୁ ବେଳ ନେଇନି। ଧର ତୁମେ ଛୋଟ ଏକ ଭୁଲକୁ ଗୁରୁତ୍ୱ ଦେଉନଥିଲେ, ସେଇ ଭୁଲ ଆଗକୁ ଯାଇ ବଡ଼ ସମସ୍ୟା ହେବ। ସେଥିପାଇଁ ସବୁବେଳେ ସଚେତନ ରୁହ। ଚାଣକ୍ୟ କହିଛନ୍ତି, ସମୟ ହିଁ ସବୁଠୁ ବଡ଼ ଶକ୍ତି। ଧର ଦୁଇ ଜଣ ଛାତ୍ର। ଏକ ଜଣ ସମୟକୁ ମାନେ, ଆଉ ଏକ ଜଣ ସମୟକୁ ଅପଚୟ କରେ। କିଛି ଦିନ ପରେ ପ୍ରଥମ ଛାତ୍ର ସଫଳ ହୁଏ, ଦ୍ୱିତୀୟ ଛାତ୍ର ପଛକୁ ପଡ଼ିଯାଏ। ସେଥିପାଇଁ ସମୟକୁ ମୂଲ୍ୟ ଦିଅ। ଚାଣକ୍ୟ କହିଛନ୍ତି, ପରିଶ୍ରମ ବିନା ସଫଳତା ମିଳେନି। ଧର ଏକ ଚାଷୀ। ସେ କଷ୍ଟ କରେ, ମାଟିରେ କାମ କରେ। କିଛି ସମୟ ପରେ ସେ ଫଳ ପାଏ। କିନ୍ତୁ ଯେଉଁ ଲୋକ କଷ୍ଟ କରେନି, ସେ କିଛି ମିଳାଇ ପାରେନି। ସେଥିପାଇଁ ପରିଶ୍ରମ କର। ଚାଣକ୍ୟ କହିଛନ୍ତି, ଜ୍ଞାନ ସବୁଠୁ ବଡ଼ ଧନ। ଧର ଦୁଇ ଜଣ ଲୋକ। ଏକ ଜଣ ପାଖରେ ଧନ ଅଛି, ଆଉ ଏକ ଜଣ ପାଖରେ ଜ୍ଞାନ ଅଛି। ସମୟ ଗଲେ ଧନ ହରାଇପାରେ, କିନ୍ତୁ ଜ୍ଞାନ କେବେ ହରାଏନି। ସେଥିପାଇଁ ସବୁବେଳେ ଶିଖ। ଚାଣକ୍ୟ କହିଛନ୍ତି, ସତ୍ୟ ସବୁବେଳେ ଜିତିଥାଏ। ଧର ଏକ ଲୋକ ମିଥ୍ୟା କହି ସଫଳ ହେଉଛି, କିନ୍ତୁ ସେଇ ସଫଳତା ଦୀର୍ଘ ସମୟ ରହେନି। ସତ୍ୟ ଦିନେକ ସବୁକିଛି ପ୍ରକାଶ କରିଦେବ। ସେଥିପାଇଁ ସତ୍ୟରେ ଚାଲ। ଚାଣକ୍ୟ କହିଛନ୍ତି, ଧୈର୍ଯ୍ୟ ହେଉଛି ସବୁଠୁ ବଡ଼ ଶକ୍ତି। ଧର ଏକ ବୀଜ। ସେ ତୁରନ୍ତ ଗଛ ହେଉନାହିଁ। ସମୟ ଲାଗେ, ଧୀରେ ଧୀରେ ବଢ଼େ। ସେହିପରି ଜୀବନରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଚାଣକ୍ୟ କହିଛନ୍ତି, ସଫଳତା ସେମାନଙ୍କୁ ମିଳେ ଯେମାନେ କେବେ ହାର ମାନନ୍ତି ନାହିଁ। ଧର ତୁମେ ଏକ କାମ କରୁଛ। ପ୍ରଥମେ ବିଫଳ ହେଲା, ତୁମେ ଛାଡ଼ିଦେଲେ, ତୁମେ ହାରିଗଲା। କିନ୍ତୁ ଚେଷ୍ଟା କଲେ ଏକ ଦିନ ନିଶ୍ଚିତ ଜିତିବ। ଏହି ଥିଲା ଚାଣକ୍ୟଙ୍କ 10ଟି ଶକ୍ତିଶାଳୀ ନୀତି, ଯାହା ତୁମକୁ ଜୀବନରେ ସମ୍ମାନ ଓ ସଫଳତା ଦେଇପାରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହ ସେୟାର କର ଏବଂ ଏଭଳି ଆଉ ଜ୍ଞାନମୟ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କେଉଁ ଟପିକ୍ ଉପରେ ଭିଡିଓ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ।